नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबाले देखनबा कोन छै वर्तमान रो हेडलाइंस देशरे लखे पारकला दैनिक संक्रमण गत 24 घंटा रे 1,03,793 पॉजिटिव आखि बुजिरे आउ 477 आक्रांत महाराष्ट्र रे स्थिति संगीन जको वीकेंड लॉकडाउन जारी राज्य राज्य ठू 10 जिला रे नाइट कर्फ्यू राती 10 रु सकाळ 5 जाय कटकणा जरूरी नथिले घरु बाहरिले मामला रुचु चेतावनी सेबडे व्यवसाय रे पसला कोरोना सुकमारे 22 जवान शहीद घटना आज घटनास्थल को जिबे गृहमंत्री अमित शाह शहीद को देबे श्रद्धांजलि आहत जवान को हॉस्पिटल ले भेटिबा कार्यक्रम पुणी आंध्र दादागिरी कोटियारे समिति सभ्य और जिला परिषद निर्वाचन नहीं विज्ञप्ति एप्रिल 8 रे गोटे पर्यायर इलेक्शन नहीं नोटिफिकेशन कोटाबंजी पटेल कॉलोनी रे नाबालिका निखोज घटना मासे पर भी पुलिस रो हाथ खाली थाना को दौड़ी दौड़ी नुआंत परिवार लोके न्यायपत्र रे पुलिस व्यवहार करथवा तातिरु सामान्य अस्वस्थ आगामी 24 घंटा रे 17 जिला को कालबैसाखी वार्निंग जिलापाल को सतर्क कराइले एसआरसी एवं आजि श्रीमंदिर रे श्रीजीवंक खसापड़ा नीति 4 घंटा महाप्रभुंक गुप्त नीति अपराह्न 4:30 रु राति 8 जाए साधारण दर्शन बंद बुलेटिन आरंभ करिबा कोरोना संपर्कित खबर देश में लक्षे पार कला दैनिक संक्रमण गत 24 घंटा रे 1,03,793 पॉजिटिव चिन्हट होती से 477 आक्रांत जीवन नहीं महामारी वायरस तेबे देश में मोट कोरोना आक्रांत संख्या 12,87,920 को वृद्धि पाई सेपरी वर्तमान सुधा मृत्यु संख्या 1,65,132 छुई तेरे महाराष्ट्र में स्थिति अधिक संगीन रही गत 24 घंटा में महाराष्ट्र में सर्वाधिक 57,074 पॉजिटिव चिन्हट होती संक्रमण रोक महाराष्ट्र में वीकेंड लॉकडाउन जारी रही छत्तीसगढ़ में 5,250 कर्णाटक 4,553 उत्तर प्रदेश 4,136 दिल्ली 4,033 पॉजिटिव चिन्हट होती संपर्क में आलोचना गगन विश्वाल आम दिल्ली प्रतिनिधि आम सहित जोड़ी गगन जदि कह स्थिति वर्तमान सांघातिक आज कथा जदि कह लक्ष्य अतिक्रम कर आक्रांतों संख्या 24 घंटा मध्य दिल्लीर स्थिति कौन कौन देखो निश्चित भाव कौट ना कौटी सब स्थिति बर्तमान बिगिड़ा लगी खास कर 36 स्टेट कहि महाराष्ट्र पंजाब छत्तीसगढ़ तेलंगाना कर्नाटक केरला एवं पंजाब ये जो 36 स्टेट रही 11 स्टेट जहाँ केंद्र सरकार डाटा कौन केन्द्र सरकार तथ्य कौन 90% केस देखिए भारत वर्ष 11 स्टेट रु बिलंग कर खास कर बर्तमान महाराष्ट्र जो भाव जो पिक मोड को आसी 57,000 जो भाव गत काली केस रिपोर्ट होती तेनाली कौटा कौट सब उभय राज्य सरकार कहतु केन्द्र सरकार कहतु बा सब राज्यर बर्तमान चिंता वृद्धि कर महाराष्ट्र रही केस वृद्धि हाँ कहीं बर्तमान जेहेतु वीकेंड लॉकडाउन जारी होती नाइट कर्फ्यू बर्तमान गोटे प्रकार लागू कराई तेनाली लोक निश्चित भाव पुणी थे बेक करेंगे पूर्व थर जो स्थिति उपजी लोक मैंने कौट ना कौट आशासित भय अवस्था को आसीगले तो लोक मैंने जो बेक करेंगे तेनाली पुणी अन्य राज्य गुड़िक संक्रमण वृद्धि होवर जथेष संभावना रही तेनाली एड़े दि जा न पारे गत काली देखिए उभय केन्द्र सरकार जो गुरुत्वपूर्ण बैठक रहा प्रधानमंत्री निजे बैठक ने सब राज्य जो कौन स्थिति रही से नहीं गोटे प्रकार गोटे मेसेज देले जे गोष्ठी सचेतनता ही गोटे एकमात्र चाबिकाठी बर्तमान कंट्रोल करने भाव गृहमंत्री अमित शाह लगातार भाव बैठक करता नौ राजीव गुबा जी रही गृह मंत्रालय चीफ सेक्रेटरी सी सब राज्य स्थिति नजर रखिंट कौट ना कौटी बर्तमान 55 दिन पर जो स्थिति बर्तमान बिगड़ी जाती यदि बर्तमान अधिक रु अधिक लोक सचेतन न हे तेणु पुणी थे पूर्व स्थिति को आम चली जा विशेषज्ञ मैंने मत प्रकाश कर लोक मनरे बेस खामखियाली वृद्धि पाई
ଅନେକ ଜାଗାରେ ଆମେ ଦେଖୁଛୁ ଖୁଲମଖୁଲା ଭାବେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଡିଷ୍ଟାନ୍ସ ନାହିଁ। ଯଦି ବି ଅନେକ ଜାଗାରେ ଯେହେତୁ ମାର୍କେଟ ଖୋଲି ଓପନ ରହିଛି, ତେଣୁ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି, ଯୋଉଠି ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି, ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ରହୁଛି। ବାରମ୍ବାର ମୁଁ ମଧ୍ୟ ଗୋଟେ କଥା ହେଲା, ଆମେ ଜାଣିଛନ୍ତି ଯେବେ ପୂର୍ବ ଲହର କଥା ଆମେ କହିବା, ସ୍ଥିତି ଯେତେବେଳେ ସାଙ୍ଘାତିକ ହେଲା, ଲକଡାଉନ ସଟଡାଉନ ଏସବୁକୁ ଆମକୁ ସାମ୍ନା କରିବାକୁ ପଡ଼ିଲା। ବର୍ତ୍ତମାନ ଯଦି କହିବା ଯେ ଆଜି ଯେଉଁଭଳି ଭାବେ 1,00,000 ଅତିକ୍ରମ କରିଛି ପୁରା ଦେଶ ତମାମରେ, ତେବେ ତାହା ମଧ୍ୟରୁ ଅର୍ଦ୍ଧାଧିକ ରହିଛନ୍ତି ମହାରାଷ୍ଟ୍ରରେ। ମହାରାଷ୍ଟ୍ରର ସ୍ଥିତି ବର୍ତ୍ତମାନ ସାଙ୍ଘାତିକରୁ ଅତି ସାଙ୍ଘାତିକ ହେବାରେ ଲାଗିଛି, ତେଣୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଭଳି ଏହାକୁ ରୋକ ଲଗାଯିବା, କ'ଣ ସବୁ କଟକଣା ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଅଲରେଡି ଯଦି କହିବେ ଏପ୍ରିଲ ମାସର କଟକଣା ବା ଏପ୍ରିଲ ମାସର ଗାଇଡଲାଇନ ଜାରି କରାଯାଇସାରିଛି, କୌଣସି ସମ୍ପୂର୍ଣ୍ଣ ରୂପେ ରାଜ୍ୟକୁ ଲକଡାଉନ କରିପାରିବନି ବୋଲି ସିଧାସଳଖ କେନ୍ଦ୍ର ସରକାର ଦେଇଛନ୍ତି, କାହିଁକିନା ଏଠି ଜୀବନ ଜୀବିକାର କଥା ଅଛି। ପୁଣି ଥରେ ଯେଭଳି ଭାବେ ଇକୋନୋମିକ କୋଲାପ୍ସ ହେଇଛି, ତେଣୁ ଭାରତ ସରକାର ମଧ୍ୟ ଚାହୁଁନାହାନ୍ତି ଯେ ପୁଣି ଥରେ ଅର୍ଥବ୍ୟବସ୍ଥା ମାନ୍ଦା ସ୍ଥିତିକୁ ଯାଉ, ତେଣୁ ଏଠି ସଚେତନ ହେବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଏବଂ ଆଉ ଗୋଟେ କଥା ମଧ୍ୟ କହି ରଖିବା ନିମିତ୍ତା, ଯେଭଳି ଭାବେ ରାଜ୍ୟ ସରକାର ଗୁଡିକ ପୂର୍ବରୁ ଯେଉଁ କଡା ପଦକ୍ଷେପ ନେଉଥିଲେ, ଲୋକମାନଙ୍କୁ ଚେକିଂ କରାଯାଉଥିଲା, ପ୍ରତି ମୁମେଣ୍ଟରେ ଫାଇନ କରାଯାଉଥିଲା, ଲୋକମାନଙ୍କୁ ଆଦାୟ କରାଯାଉଥିଲା ଫାଇନ, ତେଣୁ ଲୋକମାନେ ମଧ୍ୟ ବାଧ୍ୟ ହଉଥିଲେ ଇଚ୍ଛା ନଥିଲେ ମଧ୍ୟ ମାସ୍କ ପିନ୍ଧିବା ପାଇଁ। ତେଣୁ ସେଇ ଷ୍ଟେପ ଗୁଡାକ ହିଁ ଛୋଟ ଛୋଟ ଷ୍ଟେପ ଜଣାପଡୁନଥିଲା, କିନ୍ତୁ ସେଇ ଛୋଟ ଛୋଟ ଷ୍ଟେପ ହିଁ ଆମକୁ ସଚେତନ କରାଇଥିଲା ଏବଂ ଭାରତ କଣ୍ଟ୍ରୋଲ ମୋଡକୁ ମଧ୍ୟ ଯାଉଥିଲା, କିନ୍ତୁ ହଠାତ୍ ଦେଖାଗଲା ସବୁ ରାଜ୍ୟର ସ୍ଥିତି ବିଗିଡ଼ିଗଲା, ଯୋଉ ବାହାଘର ଋତୁ ଆସିଲା ଏବଂ ଯଦି କହିବି ହୋଲି ପୂର୍ବର ସ୍ଥିତି, ଯୋଉ ଡିସେମ୍ବର ଜାନୁଆରୀ ଯୋଉ ସ୍ଥିତି ରହିଲା, ନ୍ୟୁ ଇୟର ସେଲିବ୍ରେସନ ପରେ ଯୋଉ ସବୁ ରାଜ୍ୟ କୋଉଠି ନା କୋଉଠି ଟିକେ ହାଲକା ମନୋଭାବ ନେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଅନେକ ଜାଗାରେ ଦେଖାଗଲା ଯୋଉ ଓପନ ସିଷ୍ଟମ କରିଦେଲେ କେନ୍ଦ୍ର ସରକାର, ସୁଇମିଂ ପୁଲ ଠୁ ଆରମ୍ଭ କରିକି କ୍ରିକେଟ ପର୍ଯ୍ୟନ୍ତ, ତେଣୁ ସବୁଠି ଲୋକମାନେ ସିଧାସଳଖ ରୁଣ୍ଡ ହେଲେ, କୌଣସି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଗଲାନି, ଯାହାର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ବା ସମସ୍ତେ ବର୍ତ୍ତମାନ ଫିଲ୍ କରୁଛନ୍ତି। ତେଣୁ ବର୍ତ୍ତମାନ ସବୁ ରାଜ୍ୟ ଏକଜୁଟ ହେଇକି କେନ୍ଦ୍ର ସରକାରଙ୍କ ସହିତ ହାତ ମିଳେଇକି କିଭଳି ଭାବେ ଗୋଷ୍ଠୀ ସଚେତନତା କରନ୍ତୁ, ବା ଯୋଉ ଗାଁ ଗହଳିରେ ଯୋଉ ଆଶାକର୍ମୀଙ୍କ ଠାରୁ ଆରମ୍ଭ କରିକି ଯୁବ ଗୋଷ୍ଠୀଙ୍କୁ ନେଇକି ଯୋଉ ରୋଡମ୍ୟାପ୍ ତିଆରି କରିଥିଲେ ସବୁ ଷ୍ଟେପ ସବୁ ରାଜ୍ୟ ସବୁ ଜିଲ୍ଲା, ତେଣୁ ସେଥିରେ ପୁଣି ଥରେ ସେଇଭଳି ଏକ୍ଟିଭ ମୁଡକୁ ଆସିବାର ଅଛି। ତେଣୁ ଯଦି କୋଉଠି ନା କୋଉଠି ଯଦି ଆମେ ହାତ ଖାଲି କରିକି ବସିବା, ତେଣୁ ନିଶ୍ଚିତ ଭାବେ ସ୍ଥିତି ଆହୁରି ଭୟଙ୍କର ହେବ। ଯୋଉଟା ଗୋଟେ ପଟେ ଭ୍ୟାକ୍ସିନ ଦିଆଯାଉଛି, ଭ୍ୟାକ୍ସିନକୁ ନେଇକି ମଧ୍ୟ ଲୋକମାନେ କୋଉଠି ଖାମଖିଆଲି ମନୋଭାବ କୋଉଠି ନା କୋଉଠି ଆଣିଥିବେ ଯେ ହୁଏତ ଆମକୁ ଖୁବ ନିକଟରେ ଭ୍ୟାକ୍ସିନ ମିଳିଯାଇପାରେ, ଭ୍ୟାକ୍ସିନ ନେଲା ପରେ ଆଉ କୌଣସି ସ୍ଥିତି ବା ଆମକୁ ଆଫେକ୍ଟେଡ୍ ନ ହେଇପାରେ, କିନ୍ତୁ ଇଏ ମଧ୍ୟ ନଜର ଆସୁଛି ଭ୍ୟାକ୍ସିନ ନେଲା ପରେ ମଧ୍ୟ କରୋନା ଆଫେକ୍ଟେଡ୍ ହଉଛନ୍ତି, ଯେପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ଆପଣ ନେଇନାହାନ୍ତି, ଭ୍ୟାକ୍ସିନ ନେଲା ପରେ ମଧ୍ୟ 2 ମାସ ସଚେତନ ରହିବାର ଆବଶ୍ୟକତା ରହୁଛି। ତେଣୁ ଏ ସବୁ ସ୍ଥିତିକୁ ଲୋକମାନଙ୍କୁ ବୁଝିବାକୁ ପଡିବ, ଲୋକମାନେ ସହଯୋଗ କରିବାକୁ ପଡିବ, କୋଉଠି ନା କୋଉଠି ସବୁ ସ୍ଥିତିକୁ ଲୋକମାନଙ୍କୁ ବୁଝିବାକୁ ପଡିବ, ସମସ୍ତଙ୍କୁ ସତର୍କ ହେବାକୁ ପଡିବ, ତାହେଲେ ଯାଇ ଆମେ ଦ୍ୱିତୀୟ ଲହରକୁ ସାମ୍ନା କରିପାରିବା। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜିଠୁ ରାଜ୍ୟରେ 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ଦିନକୁ ଦିନ ପୁଣି ବଢ଼ୁଥିବା ବେଳେ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ। ରାତି 10 ସକାଳ 5 ଯାଏଁ ବଳବତ୍ତର ରହିବ କଟକଣା। କର୍ଫ୍ୟୁ ସମୟରେ ମେଡିକାଲ କିମ୍ବା ଅନ୍ୟ ଏମର୍ଜେନ୍ସିରେ ଲୋକେ ଯାତାୟତ କରିପାରିବେ। ଡାକ୍ତର, ମେଡିକାଲ ଓ ପାରାମେଡିକାଲ ଷ୍ଟାଫ୍ଙ୍କ କାର୍ଯ୍ୟ ଜାରି ରହିବ। ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ଥିବା କର୍ମଚାରୀ ଓ ଆମ୍ବୁଲାନ୍ସ ସେବା ଜାରି ରହିବ। ବିଜୁଳି, ଅଗ୍ନିଶମ ସେବା, ଟେଲିକମ, ଜଳ ଯୋଗାଣ, ରେଳବାଇ, ବିମାନ ସେବା ଓ ଯାତାୟାତ ସୁବିଧା ଜାରି ରହିବ। ପରିଚୟପତ୍ର ଦେଖାଇ ଆଇଟି ଷ୍ଟାଫ୍ ଯାତାୟତ କରିପାରିବେ। ସମସ୍ତ ଶିଳ୍ପାୟନ ୟୁନିଟ୍, ନିର୍ମାଣ କାର୍ଯ୍ୟ, ମେଡିସିନ ଦୋକାନ ଖୋଲା ରହିବ। ବୁର୍ଲା ଭୀମସାରରେ ପଶିଲା କରୋନା। ଭୀମସାର ହୃଦ୍ରୋଗ ବିଭାଗରେ ଜଣେ ରୋଗୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଚିହ୍ନଟ ପରେ ବିଭାଗକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ସଂକ୍ରମିତ ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର 46 ଜଣେ ଯୁବକ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଜ୍ୟୋତି ନନ୍ଦ ଆମ ବୁର୍ଲା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି, ଯଦି କହିବା ଯେ ଗୋଟିଏ ପଟେ ରାଜ୍ୟରେ ସ୍ଥିତି ବିଗୁଡ଼ୁଛି
ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ସଂକ୍ରମିତ ଯଦି କହିବା ଅକ୍ତିଆର କରିବା ଲାଗିଛନ୍ତି, ଗୋଟିଏ ପରେ ଗୋଟିଏ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆଉ ଏସବୁ ଭିତରେ ଯାହା ନାମିଦାମୀ ମେଡିକାଲଟି ରହିଛି ବୁର୍ଲା ଭୀମସାର, ସେଠାରୁ ଜଣେ ପଜିଟିଭ ଚିହ୍ନଟ ବା କେତେ ଆତଙ୍କ ଦେଖାଯାଉଛି ସ୍ଥାନୀୟ ଅଞ୍ଚଳରେ? ଦେଖନ୍ତୁ ନିବେଦା, ଯେ ବର୍ତ୍ତମାନ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ବୁର୍ଲା ଭୀମସାର ଏକ ରୋଗୀ କରୋନା ଚିହ୍ନଟ ହେବା ପରେ ଭୀମସାର ଯୋଉ କାର୍ଡିଓଲୋଜି ବିଭାଗ ରହିଛି ତାକୁ ସେଣ୍ଟାଇଜ୍ ମଧ୍ୟ କରାଯାଇଛି। ତ ବଡ ବିଷୟ ଏହା ହଉଛି କି ଭୀମସାର ଯୋଉଟା ହଉଛି ପଶ୍ଚିମ ଓଡ଼ିଶାର ବଡ଼ ମେଡିକାଲ, ଯୋଉଟା ପଶ୍ଚିମ ଓଡ଼ିଶା ସାରା ସମସ୍ତେ ସେ ଉପରେ ନିର୍ଭର ରଖିଥାନ୍ତି, ବାହାର ରାଜ୍ୟ ମଧ୍ୟ ଆସିଲେ ନିର୍ଭର ରଖିଥାନ୍ତି, କିନ୍ତୁ ସେଠାରେ ହଜାର ହଜାର ରୋଗୀ ଆସୁଛନ୍ତି, ହଜାର ହଜାର ରୋଗୀଙ୍କୁ ନିହାତି ଭାବରେ ମାନେ କରୋନା ଟେଷ୍ଟ ଆବଶ୍ୟକତା ରହୁଛି ବା ତାଙ୍କୁ ନିହାତି ସେଣ୍ଟାଇଜ୍ କରିବା କଥା ରହୁଛି। କିନ୍ତୁ କିନ୍ତୁ ଏଇ ଜାଗାରେ ଦେଖିବା ମିଳୁଛି ଖୋଲମ ଖୋଲା ଯେତେବେଳେ ଆସୁଛନ୍ତି, ଭିଡ଼ ମଧ୍ୟ ଦେଖିବାକୁ ଯିବ ଆମ ଦେଖିବ ଯଦି ଟିକଲ କାଉଣ୍ଟର ଯିବା ତ ସେ ଅନେକ ରୋଗୀ ହଜାର ହଜାର ଲାଗିଛି, ତାଙ୍କୁ ମାନେ ନିହାତି ଆବଶ୍ୟକତା ରହୁଛି କରୋନା ଟେଷ୍ଟ ପ୍ରଥମେ ଟେଷ୍ଟ କରିବା। କିନ୍ତୁ ବର୍ତ୍ତମାନ ଯୋଉ ମାନେ ଯୋଉ ବର୍ତ୍ତମାନ ଯୋଉ ଭାବରେ ସ୍ଥିତି ଦିନେ ଦିନେ ବିଗିଡ଼ିବାକୁ ଲାଗୁ ରହୁଛି, ଯୋଉଟା କି ଆଜିଠୁ ରାତି ସାରା ରାତି ଦଶଟା ବେଳୁ ଯୋଉ ନାଇଟ୍ କରିବା ଆସିସାରିଛି, ଯୋଉ ଦଶଟି ଜିଲ୍ଲାକୁ ଥିଲା ମଧ୍ୟରେ ସମ୍ବଲପୁର ମଧ୍ୟ ଆସୁଛି। ଯୋଉ ସମ୍ବଲପୁରରେ ଜିଲ୍ଲାର ଯୋଉ ବୁର୍ଲା ସ୍ଥାନରେ ଯୋଉ ବଡ ମେଡିକାଲ ଯୋଉ ଭୀମସାର କୁହାଯାଏ ସେଠାରେ ହଜାର ହଜାର ରୋଗୀ ଅଛି, କିନ୍ତୁ ଏଠାରେ ବର୍ତ୍ତମାନ ଯୋଉ ସାମ୍ନା ହେଉଛି ନିହାତି ଆଗରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଆବଶ୍ୟକତା ରହୁଛି, ଆଉ ରୋଗୀଙ୍କୁ ସଠିକ ଭାବରେ ଚିକିତ୍ସା ସହିତ ଅନ୍ୟମାନଙ୍କୁ ଯେପରି ନ ବ୍ୟାପେ ତାର ନିହାତି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଆବଶ୍ୟକତା ରହୁଛି, ଆଉ ସମସ୍ତଙ୍କୁ ପ୍ରଥମେ କରୋନା ଟେଷ୍ଟ କରିବା ପ୍ରାଥମିକ ପର୍ଯ୍ୟାୟରେ କଣ ସବୁ ପଦକ୍ଷେପ ନିଆଯାଇଛି? କାହିଁକି ନା ଯୋଉ ରୋଗୀ ଜଣକ ରହିଛନ୍ତି, ଆପଣ ଯାହା ସୂଚନା ଦେଇଛନ୍ତି ଯେ ହାର୍ଟ ବିଭାଗରେ ହୃଦରୋଗ ବିଭାଗରେ ରୋଗୀ ଜଣକ ରହିଛନ୍ତି, 44 ବର୍ଷୀୟ ସେ ରହିଛନ୍ତି, ତେବେ ଯେତେବେଳେ ସିଏ ପଜିଟିଭ ସାମ୍ନାକୁ ଆସୁଛନ୍ତି ମେଡିକାଲ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି, ସ୍ଥାନୀୟ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି? କାହିଁକି ନା ଯଦି ଜଣେ ଚିହ୍ନଟ ହେଉଛନ୍ତି ତା ସହିତ ଯେଉଁ ଡାକ୍ତରମାନେ ତାଙ୍କର ଟ୍ରିଟମେଣ୍ଟ କରାଉଥିଲେ, ନର୍ସମାନେ ଟ୍ରିଟମେଣ୍ଟ କରାଉଥିଲେ, ସେମାନେ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଦେଖାଯାଉଛି। ନିବେଦିତା, ଯୋଉ ଯୋଉ କରୋନା ଯୋଉ ରୋଗୀ କରୋନା ଚିହ୍ନଟ ହେଲା ପରେ ନିହାତି ଭାବରେ ସେଇ ବିଭାଗ ଉପରେ ସେଣ୍ଟାଇଜ୍ କରାଯାଉଛି, ତା ସହିତ ଯେଉଁ ଡାକ୍ତର ବା ନର୍ସ ମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ବା ଯେଉଁ ରୋଗୀମାନେ ତାଙ୍କୁ ସ୍ପର୍ଶ ହେଇଥିଲେ ତାଙ୍କୁ ନିହାତି ଭାବରେ କରୋନା ଟେଷ୍ଟ କରାଯିବ, କରୋନା ଟେଷ୍ଟ କରିବା ପରେ ତାଙ୍କୁ ମଧ୍ୟ ମାନେ ଆଇସୋଲେସନ୍ ୱାର୍ଡକୁ ପଠାଯିବ ବା ତାଙ୍କୁ କରୋନା ଭାବରେ ଯୋଉ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ନିହାତି ତାହା କରାଯିବ ବୋଲି ଯାହା ସୂଚନା ଦେଇଥିଲେ ଆମର ଭୀମସାର ଅଧିକାରୀ ଯିଏ ଅଛନ୍ତି ଅଛନ୍ତି କି ବର୍ତ୍ତମାନ ସେଇ ଗୋଟେ ହିସାବରେ ସମ୍ପୂର୍ଣ୍ଣ ସେଣ୍ଟାଇଜ୍ କରାଯାଇଛି, ଯେଉଁ ଡାକ୍ତର ରହିଛନ୍ତି ନର୍ସ ଯେଉଁମାନେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ ଯେଉଁମାନେ ତାଙ୍କ ସ୍ପର୍ଶ ଆସିଥିଲେ ତାଙ୍କୁ ନିହାତି ଭାବରେ ତାଙ୍କୁ କରୋନା ଟେଷ୍ଟ କରାଯିବ ବୋଲି ଯାହା ସୂଚନା ମିଳିଛି। ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି କୁମାର ନନ୍ଦ, ଆମ ବୁର୍ଲା ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ ଯେ ବୁର୍ଲା ଭୀମସାରରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବର୍ତ୍ତମାନ କୋଟିନାକୋଟି ଭୟ ଦେଖାଦେଇଛି, ଏବଂ ଯେଉଁ ବିଭାଗରେ ସେ ରହିଥିଲେ ତାକୁ ସାନିଟାଇଜ୍ କରାଯିବା ସହିତ ଯେଉଁ ରୋଗୀ ହୁଅନ୍ତୁ, ଯେଉଁ ଡାକ୍ତର ହୁଅନ୍ତୁ, ଯେଉଁ ନର୍ସ ହୁଅନ୍ତୁ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର ଟେଷ୍ଟ କରାଯିବ, ସମସ୍ତଙ୍କୁ ଆଇସୋଲେସନ୍ରେ ରଖାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଲାଗୁ ହେବନି ଦିନ କର୍ଫ୍ୟୁ, ଦିନରେ କର୍ଫ୍ୟୁ ଲାଗୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ପରେ ସ୍ପଷ୍ଟୀକରଣ ରଖିଛନ୍ତି ଏସ୍ଆର୍ସି। ଦିନରେ କର୍ଫ୍ୟୁ ଲାଗୁ ହେବନି କହିଲେ ସ୍ୱତନ୍ତ୍ର ରିଲିଫ୍ କମିଶନର, ରାଜ୍ୟରେ କରୋନା ସ୍ଥିତିରେ ଏବେ ନିୟନ୍ତ୍ରଣ ରହିଛି, ସରକାର କରୋନା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦିନ କର୍ଫ୍ୟୁ ନେଇ କୌଣସି ଯୋଜନା ନାହିଁ, ସମସ୍ତେ କୋଭିଡ୍ ନିୟମ ମାନି ଚାଲନ୍ତୁ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପୁଣି ଆନ୍ଧ୍ରର ଦାଦାଗିରି, କୋଟିଆରେ ନିର୍ବାଚନ ପାଇଁ ଆନ୍ଧ୍ର ନୋଟିଫିକେସନ, ପଞ୍ଚାୟତ ନିର୍ବାଚନ ପରେ ଏବେ ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ବିଜ୍ଞପ୍ତି ଜାରି କରିଛନ୍ତି ଆନ୍ଧ୍ର ନିର୍ବାଚନ କମିଶନ। ଏପ୍ରିଲ 1ରେ ଏହି ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଆସନ୍ତା 8 ତାରିଖରେ ଭୋଟ୍ ଗ୍ରହଣ ହେବ, 10 ତାରିଖରେ ଭୋଟ୍ ଗଣତି କରାଯିବ। କୋଟିଆର ତଳ ଗଞ୍ଜେଇ ପଦରକୁ ଗଞ୍ଜେଇ ବାଦ୍ରା ନାମକରଣ କରି ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ପାଟୁଚେରିରୁ ମଧ୍ୟ ନିର୍ବାଚନ ପାଇଁ ବିଜ୍ଞପ୍ତି ହୋଇଛି, ଗଞ୍ଜେଇ ଭାଦ୍ରା ପାଇଁ 2 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ପୂର୍ବରୁ କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶା ସହ ମୁହାଁମୁହିଁ ହୋଇଥିଲା, ଏମିତିକି ମାମଲା ସୁପ୍ରିମକୋର୍ଟ ଯାଇଥିଲା, ଏହାପରେ ବି ଆନ୍ଧ୍ରପ୍ରଦେଶ ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଛତିଶଗଡ଼ ସୁକ୍ମାରେ 22 ଯବାନ ଶହୀଦ ଘଟଣା, ଆଜି ଘଟଣାସ୍ଥଳକୁ ଯିବେ ଗୃହମନ୍ତ୍ରୀ ଅମିତ ଶାହା, ସେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଶାହା, ଏହାସହ ଶାହା ଆହତ ଯବାନଙ୍କୁ ହସ୍ପିଟାଲରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେଭଳି ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଭାରତୀୟ କ୍ରିକେଟର, ଗତକାଲି ଛତିଶଗଡ଼ ରାଜ୍ୟର ବିଜାପୁର ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଭାରତୀୟ କ୍ରିକେଟରମାନେ। ଭାରତୀୟ କ୍ରିକେଟର ଦଳର ଅଧିନାୟକ ବିରାଟ କୋହଲି, ପୂର୍ବତନ 2 ଭାରତୀୟ ଓପନର
वीरेन्द्र सेवाग और गौतम गंभीर पूर्वतन ऑलराउंडर युवराज सिंह आदि भारतीय क्रिकेटर निज ट्विटर अकाउंट रे ट्वीट करी शहीद जवान मानंकु श्रद्धांजलि अर्पण करबा सह सेवानको परिवारको समवेदना जनाइछन्ते। ए आक्रमणरे अनेक भारतीय जवान आहत होइथवा बेले 22 शहीद होइछन्ते। पूर्वर प्रधानमंत्री नरेन्द्र मोदी एवं केन्द्र गृहमंत्री अमित शाह मध्य शहीद जवानको श्रद्धांजलि जनाइछन्ते। बलांगीर कंटाबंजी थाना पटेल कलोनी आदिवासी नाबालिका लिजाराणी धारुआ निखोज घटना घटनार मासे पर पुलिस हाथ खाली लिजाराणी मां बारंबार थाना को दौड़ी कौन सुफल मिलूना अनेपक्षे पुलिस सहायता बदलने दुर्व्यवहार करोटे बड़े स्वामी पक्षाघात आक्रांत होता बेले झील निखोज घटना लिजाराणी मां को असहाय कर विभिन्न समय थाना को जा गुहारी जन पुलिस दुर्व्यवहार सहवाक पड़ी से अभियोग कर पुलिस झील को उद्धार नक आगामी दिन में आत्महत्या करे अभियोग तेज एने कंटाबाजी पुलिस कौन प्रतिक्रिया मिल पारिना पिपिलीरे रक्तमुखा बीजेडी कर्मी निर्वाचनी प्रचार समय बीजेपी महिला नेत्री को धमक देले बीजेडी समर्थक कोटुबाड़ पंचायत पुरुणा डेलांग अंचल में बीजेपी नेत्री अर्चना दास और सुभाषिनी पुष्टि प्रचार करते समय चारज बीजेडी समर्थक बाइक आसी बीजेडी विरोध में कि नक धमक देते महारथी परिवार विषय किसी न कहवाक बीजेडी कर्मी माने बीजेपी महिला नेत्री को असभ्य भाषा गाली गुलज करने जीवन मार धमक देते जहां डेलांग थाना द्वारस्थ होती दुई बीजेपी नेत्री आज चैत्र मास कृष्णपक्ष नवमी तिथि आज पवित्र तिथि अवसर में श्रीमंदिर अनुष्ठित हो श्रीजी खसापड़ा नीति मध्यान धूप पर दैतापति सेवक मैंने रत्न सिंहासन चढ़ी चार घंटा धरी महाप्रभु गुप्त नीति संपादन करेंगे। खसापड़ा नीति श्रीजीव मानक श्रीपयर सुरक्षा लगी करीति महाप्रभु श्रीपयर को धला कपड़े घोड़ा दि जाए वर्षरे दुई रु तीन थर यह नीति संपादन करा जाए यह गुप्त नीति होइतबार अपराह्न 4:30 राति 8 पर्यंत आपातत साधारण दर्शन बंद रहिबो बोली श्रीमंदिर प्रशासन पक्षरु सूचना दिया जाइछि। नष्ट होबाकु बसलाणी कोलाहांडी जिला जूनागढ़ ट्रेनिंग कम प्रोडक्शन सेंटर बा टीसीपीसी सेंटर टी अळिया आवर्जन रे भर्ती होइतबा बळे संध्या हेले एहा असामाजिक व्यक्तिंक आड्डा स्थली पालटुछि। टीसीपीसी को पुनरुद्धार करा जाय पुणी थरे युवक युवती मानकु तालीम देबा पई दाबी करिसेंति स्थानीय बुद्धिजीवी। जराचिन्न अवस्था रे जूनागढ़ ट्रेनिंग कम प्रोडक्शन सेंटर जुआड़े देखिबे खाली गछलता अलिया आवर्जना संध्याले पालटुची असामाजिक व्यक्ति आड्डा स्थली टीसीपीसी को पुनरुद्धार करी युवक युवती मानकु तालीम देबा पई दाबी। जराचिन्न अवस्था रे कलाहांडी जिला जूनागढ़ ट्रेनिंग कम प्रोडक्शन सेंटर बा टीसीपीसी टिके भलो करी देखंतु ट्रेनिंग सेंटर दृश्य को जुआड़े देखिबे खाली गछलता अलिया आवर्जना आ संध्या असामाजिक व्यक्ति आड़ा स्थल पलटे ए ट्रेनिंग सेंटर ए दृश्य को देखिले एठारे बेकार युवक युवती मानकु ट्रेनिंग दिया जाय स्वावलंबी करा जथुवा कथा को सहजरे ग्रहण करिहु नै। 2018-19 इंद्रावती कॉलोनी ठारे 20 लाख टंका पेरे टीसीपीसी रो दुईटी कोठा को मरामती करा जायथिला हेले ठिकादार पोसा नीति जोगु सरकार को ए टंका बाट मारना होइछि। मरामती होइथिबा दुई कोठा एबे भग्न अवस्था रे पड़ रही छि जहाँ कुनी असंतोष प्रकाश करछंती एठारे कार्यरत थिबा कर्मचारी। युव पीढ़ी उपर तो निश्चित भाव प्रभाव पड़ूचे लोकाल पिला माने जेहेतु दूर दूरांत को जाइ नै पारबार से माने
ଯେମିତିକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣାରେ ଆଇ ଟି ଆଇ ଅଛି, ସେଥିରେ ଯାଇକରି ସେମାନେ କରି ନେଇ ପାର୍ବା। ଲୋକାଲ୍ ପିଲାମାନେ ଯେମାନେ କି ଗରିବ ପିଲାମାନେ ବି ଅଛନ୍ତି ଆମର ହରିଜନ ଆଦିବାସୀ ପିଲାମାନେ, ତ ଟି ସି ପି ସି ଯଦି ପୁନରୁଦ୍ଧାର ହୁଅନ୍ତା କି ଜୁନାଗଡ଼ ଟି ସି ପି ସି ଯଦି ଆଉଥରେ ଚାଲନ୍ତା ବେଲେ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ସୂଚନା ଅନୁଯାୟୀ 1950 ମସିହାରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଟିସିପିସି ଆରମ୍ଭ ହୋଇଥିବା ବେଳେ 1953 ମସିହାରେ ଏଠାରେ ବିଧିବଦ୍ଧ ଭାବେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଏଠାରେ ବଢ଼େଇ, ଆଇସ୍ ଇଞ୍ଜିନ୍, ଟାଇଲ୍ ମେକିଂ, ସିଲେଇ ନେଇ ଟ୍ରେନିଂ ଦିଆଯାଉଥିବା ବେଳେ ତାଲିମ ଦେବା ପାଇଁ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିଯୁକ୍ତ ହୋଇଥିଲେ। ତେବେ 1961 ଭବାନୀପାଟଣାରେ ସରକାରୀ ଆଇଟିଆଇ ଖୋଲିବା ପରେ ଟିସିପିସିକୁ ଅଣଦେଖା କରାଗଲା। ପରେ ଟିସିପିସିରେ ତାଲିମ ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ପଦକୁ ହଟାଇ ଦିଆଯିବା ସହ ଏଠାରେ ଥିବା ମେସିନ୍କୁ ହୀରାକୁଦ ଆଇଟିଆଇ ଓ ଭବାନୀପାଟଣା ଆଇଟିଆଇକୁ ନିଆଗଲା। ପରେ ଟିସିପିସିର ପୁରୁଣା କୋଠାରେ କିଛି ବର୍ଷ ପାଇଁ ସରକାରୀ ଟ୍ରେଜେରୀ ଅଫିସ୍ ଚାଲୁଥିଲା, ହେଲେ ତାକୁ ମଧ୍ୟ ସ୍ଥାନାନ୍ତରିତ କରାଗଲା ଏବଂ ସେଠାରେ ଜୁନାଗଡ଼ ଉଦ୍ୟାନ ବିଭାଗର ସରକାରୀ କାର୍ଯ୍ୟାଳୟ କରାଯାଇଥିଲା। ବର୍ତ୍ତମାନ ଉଦ୍ୟାନ ବିଭାଗ ନିଜସ୍ୱ କୋଠାକୁ ଗଲା ପରେ ଏବେ ମୁକୁଳା ପଡ଼ିଛି ଟିସିପିସି। ଜୁନାଗଡ଼ ଲାଗି ଟିସିପିସି ଗୋଟେ ପରିଚୟ ଥିଲା। ଏ ଟ୍ରେନିଂ କମ୍ ପ୍ରଡକ୍ସନ୍ ସେଣ୍ଟର୍ ନେ ବହୁତ ପିଲା ଟ୍ରେନିଂ କରି ସ୍ୱାବଲମ୍ବୀ ହେଇଛନ୍। ଇଟା ଯେତେବେଳେ ଜୁନାଗଡ଼ ବ୍ଲକ୍ ନେ ବନ୍ଦ ହେଇଗଲା, ଦୁର୍ଭାଗ୍ୟ କଥା, ଆଜି ଆମ ପିଲାମାନେ ଟ୍ରେନିଂଟେ କର୍ବାର୍ ଲାଗି ଭବାନୀପାଟଣା ଯାଉଛନ୍, କିନ୍ତୁ ସ୍ୱାବଲମ୍ବୀ ହେଇନି ପାର୍ବା। ଯଦି ଇ ଟିସିପିସି ପୁଣି ଥରେ ଜୁନାଗଡ଼କେ ପୁନରୁଦ୍ଧାର ହୁଏ, ସ୍ଥାନୀୟ ପିଲାମାନେ ଇନେ ଟ୍ରେନିଂ କରନ୍ ଆଉ ସେମାନେ ସ୍ୱାବଲମ୍ବୀ ହେବେ। ଆମେ ଜୁନାଗଡ଼ବାସୀ ହିସାବରେ ପ୍ରଶାସନ ଏବଂ ରାଜ୍ୟ ସରକାରକେ ବିନମ୍ର ନିବେଦନ କରୁଛୁଁ, ଯଥାଶୀଘ୍ର ଜୁନାଗଡ଼ ଟିସିପିସିକେ କାର୍ଯ୍ୟକ୍ଷମ କରାଯାଉ ଏବଂ ଏ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ କାର୍ଯ୍ୟ ସଂସ୍ଥା ପାଇବା ଲାଗି ସୁବିଧା ସୁଯୋଗ ଦିଆଯାଉ। ମାନ୍ୟବର ମନ୍ତ୍ରୀ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲିକରି ଜୁନାଗଡ଼ବାସୀ ଆଶା ରଖିଛନ୍। ଜାଗା ଅଛି, ଘର ଅଛି, ତାଲିମ ନେବା ପାଇଁ ଅଞ୍ଚଳରେ ଶତାଧିକ ଯୁବକ ଯୁବତୀ ଅଛନ୍ତି, ହେଲେ ତାଲିମ ଦେବାର ସାଧନ ନାହିଁ, ଫଳରେ ଶିକ୍ଷିତ ଯୁବକ ଯୁବତୀମାନେ କାମ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଦାଦନ ଖଟିଯିବାକୁ ବାଧ୍ୟ ହେଉଛନ୍ତି। ତେବେ ସବୁଠୁ ବଡ଼ କଥା, ଜୁନାଗଡ଼ ବିଧାୟକ ନିଜେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଥାଇ ବି ସ୍ୱାବଲମ୍ବୀ ହୋଇପାରୁନାହାନ୍ତି ଏହି ଅଞ୍ଚଳର ଯୁବକ ଯୁବତୀ। ତେଣୁ ଟିସିପିସିକୁ ପୁନରୁଦ୍ଧାର କରାଯାଇ ପୁଣି ଥରେ ଯୁବକ ଯୁବତୀମାନଙ୍କୁ ତାଲିମ ଦେଲେ ଅଞ୍ଚଳରେ ବେକାର ସମସ୍ୟା ହ୍ରାସ ପାଇପାରିବ ବୋଲି ବୁଦ୍ଧିଜୀବୀ ମହଲେ ମତ ପ୍ରକାଶ ପାଇଛି। ଜୁନାଗଡ଼ରୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରାଉରକେଲା ଇସ୍ପାତ କାରଖାନାରେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଯାହା ସୂଚନା ରହୁଛି। ତେବେ ଏସ୍ଏମ୍ଏସ୍ ଟୁର ସ୍ଲାଗ୍ ପଟରୁ ଉତ୍ତପ୍ତ ତରଳ ଲୁହା ଚାରିଆଡ଼େ ବିଛାଡ଼ି ହୋଇପଡ଼ିବାର ଉକ୍ତ ବିଭାଗର କଣ୍ଟ୍ରୋଲ ରୁମ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ି ନଥିବା ବେଳେ ରାଉରକେଲା ଇସ୍ପାତ କାରଖାନା ମୁଖ୍ୟ ନିର୍ବାହୀ ଅଧିକାରୀ ଏକ ଚାରିଜଣିଆ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ରେ ଚାରିଜଣ ସିଜିଏମ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ବିଳମ୍ବିତ ରାତି 3 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଆର୍ଏସ୍ପି ଫାୟାର୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ କୌଣସି କର୍ମଚାରୀ ଏହି ଦୁର୍ଘଟଣାରେ ଆହତ ହୋଇନାହାନ୍ତି। ସମସ୍ତ ରିଚୁ ବୁଲେଟିନ୍ କୁ ଏଡ଼ ସାରୁଛୁ, ନମସ୍କାର।